गुड मॉर्निंग फ्रेंड्स, जय जगन्नाथ। प्रथमे सकाळु सकाळु मु मो ठाकुर घरको आपणको स्वागत करुच्ची। देखंतु मु सुंदर भाବରେ ठाकुरଙ୍କୁ ଏବେ गंगा जल चंदन कर्पूर क्षीर सब देकी ठाकुरଙ୍କୁ पंचामृतरे स्नान करिछि आ चंदन सिंदूर लगे देछि, फूल मध्य सजै देछि। तापरे मु एबे ठाकुरଙ୍କ ପାଇଁ भोग एबे सजाड़ी देली। मु एबे पूजा घरे अछि, माने पूजा करबाको मु बसछि। ठाकुरଙ୍କ पाखरे जेमिति आमे जेमिति घरर गोटे सदस्य, माने आम माने परिवार जेमिति आमे सब सदस्य, ठाकुर मध्य आम घरर सेमिति सदस्य। ठाकुरଙ୍କୁ प्रत्येक दिन गोटे फल भोग देवा कथा भल। ठाकुरଙ୍କ ପାଇଁ ଭଲ ଭଲ ଜିନିଷ ବାଢ଼ିଲେ ବା ଠାକୁର ଖାଇଲେ ଆମେ ମଧ୍ୟ ଖାଉ। ଆମେ ତ ଯାହା ଯୋଉଠି ପାଉ ଖାଇଦଉ, ବାକି ଠାକୁରଙ୍କ ପାଇଁ ମଧ୍ୟ ଆମର ସେମିତି ଭାବନା ଆସିବା ଦରକାର। ଆମେ ଠାକୁରଙ୍କ ପାଇଁ ସବୁକିଛି ଏମିତି ଆଣିବା ଦରକାର, ଆମ ଘରର ସଦସ୍ୟ ବା ପରିବାରର ସଦସ୍ୟ ଭଳି। ଠିକ୍ ସେମିତି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ଏବେ ମୁଁ ଠାକୁରଙ୍କ ପାଖରେ ଧୂପ ଦୀପ ଅର୍ପଣ କରିବି। କାହିଁକି ନା ଠାକୁରଙ୍କ ପାଖରେ ଆମେ ଯେତେବେଳେ ମାନେ ଗୋଟେ ଶ୍ରଦ୍ଧାରେ ଭଲ ମନରେ ଠାକୁରଙ୍କୁ ଯେତେବେଳେ ଡାକୁ, ଗୋଟେ ପରେ ଗୋଟେ କାମ ଆମେ କରିଥିଲେ ଠାକୁର ଘରେ ହିଁ ଆମର ବହୁତ ସମୟ ସରିଯାଏ। ଦିନର ମାନେ ପ୍ରଥମ କାମ ହେଉଛି ଠାକୁର ପୂଜା କରିବା। ପିଲାମାନଙ୍କ କାମ ମୁଁ ସାରି ସାରିଲା ପରେ ଏଠି ମୁଁ ପଳେଇ ଆସିଲି ଠାକୁର ପୂଜା କରିବାକୁ। ଧୂପ ଦୀପ ଦେବି। ଧୂପ ଦୀପ ଆଳତି ଝୁଣା ମୁଁ ମାନେ ସକାଳେ କରେ, ସନ୍ଧ୍ୟାରେ ମଧ୍ୟ କରେ। ଶଙ୍ଖ ଘଣ୍ଟ ସବୁକିଛି ମୁଁ ବଜାଏ। ତେଣୁ ଏଠି ମୁଁ ପୂଜା ଘରେ ମୋର ଧୂପ ଦୀପ ଏସବୁ ଦେଇ ସାରିଲା ପରେ ମୁଁ ଏବେ ଝୁଣା ଲଗେଇବି। ତେଣୁ ଝୁଣା ମୁଁ ଠାକୁରଙ୍କୁ ଏବେ ଝୁଣା ଦେଇ ସାରିଲା ପରେ ଝୁଣା ଦେଇ ସାରିଲା ପରେ ତଳକୁ ଯିବି ପୂଜା କରିବା ପାଇଁ। ଚଉଁରା ବେଲଗଛ ଅନ୍ୟାନ୍ୟ ଜାଗା ଯେଉଁ ଅଛି ଯାଇକିରି ମୁଁ ପୂଜା କରିକି ଆସିବି। ପୂଜା କରି ମାନେ ତଳୁ ପୂଜା କରିକି ଆସିଲା ପରେ ମୁଁ ଠାକୁର ଘରେ ପ୍ରାର୍ଥନା କରିବି। ତେଣୁ ପ୍ରଥମେ ତ ମୁଁ ମାନେ ସକାଳୁ ସକାଳୁ ଯେତେବେଳେ ମୁଁ ପ୍ରାର୍ଥନା କରେ, ସେତେବେଳେ ମୁଁ ଭାଗବତ ପଢ଼େ ଆଉ ହନୁମାନ ଚାଳିଶା ପଢ଼େ। ଏ ମଧ୍ୟ ଗାଧେଇକି ଆସିଯାଇଛନ୍ତି ପୂଜା କରିବାକୁ। ତେଣୁ ସେ ମଧ୍ୟ ପ୍ରାର୍ଥନା କରନ୍ତି, ଚନ୍ଦନ ଲଗାନ୍ତି, ମା'ଙ୍କ ସିନ୍ଦୁର ଲଗାନ୍ତି। ତେଣୁ ମା'ଙ୍କର ଚଉଁରା ମାଟି ହେଲା କିମ୍ବା ସିନ୍ଦୁର ହେଲା, ଚନ୍ଦନ ହେଲା, ଏ ମଥାରେ ରହିବା ନିହାତି ଜରୁରୀ। ଆମ ପାଇଁ ମଧ୍ୟ ଭଲ କି ଆମେ ସବୁବେଳେ ଭାବିବା ଯେ ମା' ଆମ ପାଖାପାଖି ଅଛନ୍ତି। ସେଥିପାଇଁ ତ ଏକ୍ଜାମ୍ ହେଲା, ଆମେ ବାହାରକୁ କେଉଁଠି ଗଲେ ମା' ବୋଉ ଆମକୁ ଏମିତି ଲଗେଇ ଦିଏ। ତେଣୁ ଆମେ ମଧ୍ୟ ଏବେ ବଡ଼ ହେଇଗଲେଣି, ପ୍ରତ୍ୟେକ ଦିନ ଆମ ପିଲାମାନଙ୍କୁ ଲଗେଇବା ସହିତ ନିଜେ ମଧ୍ୟ ଲଗେଇବା ଜରୁରୀ। ମା'ଙ୍କ ପାଖରେ ତ ଆମେ ବଡ଼ ନୁହଁ, ତେଣୁ ଆମେ ଯେହେତୁ କାହାର ରେସ୍ପନ୍ସିବୁଲ୍ ଏବେ ନେଲେନି, ତେଣୁ ଆମେ ନିଜେ କଲେ ସେ ମଧ୍ୟ ଶିଖିବେ। ତେଣୁ ମୁଁ ତାଙ୍କୁ ଚନ୍ଦନ ପେଡ଼ି ଦେଇ ଦେଇଥିଲି ଲଗେଇବା ପାଇଁ। ସେ ଲଗେଇ ସାରିଲେ ମୋର ମଧ୍ୟ ପୂଜା ଏବେ ମାନେ ପ୍ରାର୍ଥନା ଏବେ ସରିଗଲାଣି, ପୂଜା ମଧ୍ୟ ସରିଗଲାଣି। ମୁଁ ଏବେ ଠାକୁରଙ୍କୁ ପ୍ରଣାମ କରିବି। ସମସ୍ତଙ୍କ ପାଇଁ ଭଲ ମାଗୁଛି, ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। ଅଇଁଠା ବାସନ ପକାଇବା କଥା ନୁହଁ, ଯେମିତି ଆମେ ଖାଇସାରିଲା ପରେ, ଠିକ୍ ସେମିତି ଠାକୁର ଆମ ଘରର ସଦସ୍ୟ, ଠାକୁରଙ୍କ ବାସନ ମଧ୍ୟ ପକାଇବା କଥା ନୁହଁ। ତେଣୁ ମୁଁ ଏଠି ଠାକୁରଙ୍କର ବାସନ ସବୁ ଗୋଟେଇ ଦେଉଛି, ଧୋଇ ଧାଇକି ସବୁ ରଖିଦେବି। ଏଠୁ ଆମେ ଯାଇସାରିଲା ପରେ ଇଏ ତ ଗାଧେଇ ଗଲେଣି, ମୋ ଠାକୁର ପୂଜା ସରିଗଲେଣି। ମୁଁ ଯାଇକି ଦେଖିଲା ବେଳକୁ ସେ ଅଲରେଡ଼ି ବାହାରି ସାରିଲେଣି। ଯେହେତୁ ତାଙ୍କର ଟିକେ ଲେଟ୍ ହେଇଯାଇଥିଲା, ଆମର ଚଞ୍ଚଳା ଟ୍ରଫି ଏବେ ଚାଲିଛି, ବହୁତ ରେସ୍ପନ୍ସିବୁଲ୍। ତେଣୁ ସେଥିପାଇଁ ସେ କହିଲେ କି ନାଇଁ ମୋର ଲେଟ୍ ହେଇଗଲାଣି, ପଛରେ ଆସି ଖାଇନେବି, ଆଉ ତମେ ତ ଏବେ ବାହାରିଲଣି ଯିବ ପଳେଇ ବୋଲି। ମୁଁ କହିଲି କି ହଁ ମୋର କାମ ଅଛି, ମୁଁ ତ ଯିବି ପଳେଇ। କହିଲେ ଠିକ୍ ଅଛି, ମୁଁ ପଛରେ ଆସି ଖାଇନେବି। ତେଣୁ ସେ ତାଙ୍କର ରେଡ଼ି ହେଇକି ତାଙ୍କ କାମରେ ସେ ବାହାରି ଗଲେ। ମୁଁ ଦେଖିଲି ବୋଉ ମୋତେ ଡାକୁଥିଲେ ବାରିଆଡ଼େ। ଦେଖିଲା ବେଳକୁ କହୁଛନ୍ତି କି ରହ ମୁଁ ମାଛ ଭାଜିଦେବି, ତୁ ଟିକେ ଖାଇକିରି ଯିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି। ବୋଉ ଏଠି ମାଛ ଭଜା ସାରିକି ମାନେ ବାଛି ଭାଜି ଦେଇଛନ୍ତି। ତେଣୁ ମୋତେ ଡାକିଲେ ଯେତେବେଳେ ବାଢ଼ି ଦେଇଥିଲେ, କହିଲେ କି ଖାଇବୁ। ମୁଁ ଖାଇ ପିଇକି ଅଲରେଡ଼ି ବାହାରି ଗଲି, ମୋର ଟିକେ କାମ ଥିଲା। ତେଣୁ ବାହାରକୁ ଯାଇ ଦେଖିଲୁ କେମିତି ଭିୟୁଟା ଦେଖନ୍ତୁ, ଟିକେ ଟିକେ ମାନେ ଖରା ଅଛି ଆଉ ଶୀତ ଶୀତ ବି ଲାଗୁଛି। ଲୋକ ଏଠି ଯିବା ଆସିବା, ଗାଡ଼ି ଯିବା ଆସିବା ଚାଲିଛି, ବାକି ଭଲ ଲାଗୁଛି। ଏ କାମ ମୋର ମାନେ ବାହାରେ ଥିଲା। ମୁଁ ବାହାରୁ ଯେତେବେଳେ ପୁଣି ରିଟର୍ଣ୍ଣ କଲି, ଆସିକି ଦେଖିଲି ବୋଉ କ'ଣ କରୁଛନ୍ତି, କାହିଁକିନା ଘରେ କେହି ନାହାନ୍ତି। ଘରେ ଏଠି ଆସି ବାରିରେ ଆସି ଦେଖିଲା ବେଳକୁ ଆମର ଧାନ ଉଷା ହେବ ବୋଲି ବୋଉ ତାଙ୍କର ଚୁଲି ସଜାଡ଼ି ଦେଇଛନ୍ତି। ସେ ତ କେତେବେଳେ ବି ବସନ୍ତିନି। ମୁଁ ତା ଭିତରେ ଖାଇ ନେଇଥିଲି, ଘର ଖରିକି ଦେଇଥିଲି। ଝିଅକୁ ଆସି ଖୋଜିଲା ବେଳକୁ ଝିଅ ତାର ବାହାରେ, ସାନ ଦାଦା ଆଣିଥିଲେ ଚକୋଲେଟ୍, ସିଙ୍ଗଡ଼ା ତା ପାଇଁ ଆଣିଥିଲେ। ସେ ତାର ତାଙ୍କ ଘର ସାମ୍ନାରେ ସେଠି ଖାଉଥିଲା, ସେଠି ଖେଳୁଥିଲା। ସେ ତାର ତା ଅନୁସାରେ ମାନେ ଏନ୍ଜୟ କରୁଛି ଦିନଟାକୁ, କାହିଁକିନା ସେ ଅଲରେଡ଼ି ସେ ଶୋଇଥିଲା, ଶୋଇକି ଉଠି ଏପଟ ସେପଟ ହେଲା। ମୁଁ ତା ଭିତରେ ଯାହା କାମ ଥିଲା ଟିକେ ସାରିଦେଇ ପୂଜା ଘରକୁ ପଳେଇ ଆସିଥିଲି, ସନ୍ଧ୍ୟା ହେଇଥିଲା। ତେଣୁ ମୁଁ ଏଠି ଧୂପ ଦୀପ
ଠାକୁରଙ୍କୁ ଅର୍ପଣ କରିବି ଶ୍ରଦ୍ଧାର ସହିତ, କାହିଁକିନା ପ୍ରତ୍ୟେକ ଦିନର ଆରମ୍ଭ ଯେମିତି ଆମେ ଭଗବାନଙ୍କୁ ଡାକି କରୁ, ପୁଣି ସେମିତି ସନ୍ଧ୍ୟା ସମୟରେ ଭଗବାନଙ୍କୁ ଧନ୍ୟବାଦ ଦେଉ କି ଯାହା ଆଜି ଦିନଟି ଆମର ଭଲରେ କଟିଲା। ତେଣୁ ସନ୍ଧ୍ୟା ସମୟରେ ତ ଆମେ ଆମ ପରିବାରଙ୍କ ସହିତ ସମୟ ସ୍ପେଣ୍ଡ କରୁ। ଆଉ ତାପରେ ମୋ ପୁଅର ଏବେ ଆସେସମେଣ୍ଟ 2 ଚାଲିଛି, ତା'ର ପଢ଼ାପଢ଼ି ମଧ୍ୟ ମୋତେ ଟିକେ ଦେଖିବାକୁ ପଡ଼ିବ। ତେଣୁ ଜଲ୍ଦି ଭାବରେ ମୁଁ ସବୁ କାମ ସାରିକି ତା ପାଠପଢ଼ା ଯାଇକି ଦେଖିବି। ତାର ଆଜି ମାନେ 17 ତାରିଖ, ଆଜି ତାର ଗୋଟେ ପେପର୍ ଥିଲା, କାଲି ଗୋଟେ ପେପର୍ ଅଛି, 20 ତାରିଖରେ ପେପର୍ ଅଛି। ଦିନକୁ 2-2ଟା ପେପର୍ ରହୁଛି। ଛୋଟ ପିଲାଟା, ତାକୁ ଟିକେ ଜଗିବାକୁ ପଡ଼ୁଛି। ତେଣୁ ମୁଁ ଏଠି ଘରେ ଧୂପ ଦୀପ ଆଳତି ଦେଇ ସାରିଲା ପରେ, ଶଙ୍ଖ ବଜେଇ ସାରିଲା ପରେ ଚାଲିଲି ସନ୍ଧ୍ୟା ଦେବା ପାଇଁ ତଳକୁ ଚାଲିଲି। ତେଣୁ ମୁଁ ଯାଇ ଚଉଁରା ମୂଳରେ ସନ୍ଧ୍ୟା ଦେଇ ଆସିଲା ପରେ ଏବେ ବସି ପ୍ରାର୍ଥନା କରିବି। ତେଣୁ ଏବେ ମୁଁ ବସିକି ପ୍ରାର୍ଥନା କରୁଛି। ମୋର ଠାକୁରଙ୍କ ପାଖରେ ଏତିକି ନିବେଦନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାର ଲୋକଙ୍କୁ ଭଲରେ ରଖନ୍ତୁ, ମୋ ପୁଅ ଝିଅଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯାହା ବି ମୋର ଭୁଲ ହେଇଥିବ, ତ୍ରୁଟି ହେଇଥିବ, ମୋତେ କ୍ଷମା କରିଦିଅନ୍ତୁ। କାହିଁକିନା ମାନେ ଭଗବାନ ଜାଣିଛନ୍ତି ଯେ ମୁଁ ଯାହା କହେ କି କରେ ସେଇଟା ତାଙ୍କ ନିର୍ଦ୍ଦେଶରେ କରେ। ସମସ୍ତେ ବି ସେମିତି କରନ୍ତି। ତେଣୁ ଏବେ ମୁଁ ବସିଲି, ମୋର ମାନେ ବହି ପଢ଼ିବାକୁ ମୁଁ ବସି ପଡ଼ିଲି। ତେଣୁ ମୁଁ ଏବେ ମହାଲକ୍ଷ୍ମୀଙ୍କ ପୁରାଣ ପଢ଼ିବି। ମହାଲକ୍ଷ୍ମୀଙ୍କ ପାଖରେ ମୋର ସ୍ତୁତି ଗାନ ସରିଲା ପରେ ମୋର ଠାକୁରଙ୍କୁ ଟିକେ ଦେଖିଦେଲି, ମୋ ମନ ଭରିଯାଏ। ଠାକୁରଙ୍କୁ ଦେଖିଦେଲି, ତାପରେ ମୁଁ ଏବେ ଯିବି ତଳକୁ। ରହିଲି। ଗୁଡ଼୍ ଇଭିନିଂ।